ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। କିଛି ଦିନର ନିରବତା ପରେ ଗଞ୍ଜାମ ପୁଲିସ ପକ୍ଷରୁ ପୁଣି ହୋଇଛି ଏନ୍କାଉଣ୍ଟର। ପୁଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ମନୁ ସାହୁ ଏବଂ ବିଶ୍ୱଜିତ ବାରିକ। ଗୁରୁବାର ରାତି ପ୍ରାୟ 2 ଗୋପାଳପୁର ପୋର୍ଟ ନିକଟ କଣମଣା ଗାଁ ନିକଟରେ ଗୁଳି ବିନିମୟ ହୋଇଥିଲା। ମନୁଜର ଘର ଗଞ୍ଜାମ ଜିଲ୍ଲା ପୋଲସରାରେ ହୋଇଥିବା ବେଳେ ବିଶ୍ୱଜିତର ଘର ଖୋର୍ଦ୍ଧା ଜିଲ୍ଲା କାଇପଦର। ଉଭୟ ଚମାଖଣ୍ଡି ନିକଟସ୍ଥ ପେଟ୍ରୋଲ ପମ୍ପ ଡକାୟତି ଘଟଣା ସହିତ ଅନେକ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏଥିରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଉଭୟଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ଅପରାଧୀଙ୍କଠାରୁ 2 ପିସ୍ତଲ, 4 ଗୁଳି ଏବଂ 1,50,000 ଟଙ୍କା ଏବଂ ଗୋଟିଏ କାର୍ ଜବତ କରାଯାଇଛି। ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ପକ୍ଷରୁ ମିଳିତ ଭାବରେ ଚାଲିଥିବା ଅପରେସନ୍ କ୍ଲିନ୍ କ୍ରାଇମ୍ର ଏହା 53ତମ ଏନ୍କାଉଣ୍ଟର ଏବଂ ଏଥିରେ ଏଯାଏଁ 57 ଅପରାଧୀଙ୍କୁ ଗିରଫ କରାଯାଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18ର ଫାଷ୍ଟ ଭିଜୁଆଲ କିଭଳି ଭାବରେ ଦୁଇ ଅପରାଧୀଙ୍କୁ ବର୍ତ୍ତମାନ ସମୟରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଉଭୟ ଚମାଖଣ୍ଡି ନିକଟ ପେଟ୍ରୋଲ ପମ୍ପ ଡକାୟତିରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ତେବେ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଦୁଇ ଅପରାଧୀ ଆହତ, ପୋଲିସ ସହିତ ଗୁଳି ବିନିମୟ, ପୁଣି ଥରେ ଏନ୍କାଉଣ୍ଟର ସଫଳ ହୋଇଛି, କିଭଳି ଭାବରେ ଦେଖୁଛନ୍ତି, କ'ଣ ପୋଲିସର ତଦନ୍ତ ଆଗକୁ ବଢ଼ୁଛି? ଦେଖନ୍ତୁ, ନିଶ୍ଚିତ ଭାବେ ଅବିନାଶ, ଗତକାଲି ବିଳମ୍ବିତ ରାତିରେ ଏ ଏନ୍କାଉଣ୍ଟର ହୋଇଛି। ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି, ଯେଉଁଥିରେ କି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସାହୁ ଏବଂ ବିଶ୍ୱଜିତ ବାରିକ ପୋଲିସ ଗୁଳିରେ ଆହତ ହୋଇ ସେମାନେ ବର୍ତ୍ତମାନ ପୋଲିସ କବ୍ଜାରେ ଅଛନ୍ତି। ଉଭୟଙ୍କୁ ଆହତ ପରେ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜରେ ଆଣି ବର୍ତ୍ତମାନ ଆମେ ଯେଉଁଠି ଅଛୁ ଅସ୍ଥିଶଲ୍ୟ ବିଭାଗ ବା ଅର୍ଥୋପେଡିକ୍ ଡିପାର୍ଟମେଣ୍ଟରେ ଉଭୟଙ୍କୁ ଭର୍ତ୍ତି କରାଯାଇଛି, କାରଣ ଉଭୟଙ୍କ ଡାହାଣ ଗୋଡ଼ରେ ବାଜିଛି ପୋଲିସର ଗୁଳି। ଯଦି କହିବା ଛତ୍ରପୁର ଚମାଖଣ୍ଡି ଥାନା ଅନ୍ତର୍ଗତ ଗୋପାଳପୁର ବନ୍ଦର ଯେଉଁ ଅଛି, ତା ପାଖରେ କଣମଣା ଗାଁ ଅଛି, ସେଇଠାରେ ଗତକାଲି ବିଳମ୍ବିତ ରାତି ଅର୍ଥାତ୍ ପ୍ରାୟ 2 ସମୟରେ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଆଉ ଯେଉଁଥିରେ 2 ପୋଲିସ ଉପରକୁ ମଧ୍ୟ ପାଲଟା ଗୁଳିଚାଳନା କରିଥିଲେ ଏବଂ ଉଭୟ ପୋଲିସର ପାଲଟା ଗୁଳି ଚାଳନାରେ ଆହତ ହୋଇଛନ୍ତି। ଉଭୟଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି, ଗୁଳି ବାଜିବା ପରେ ଉଭୟଙ୍କୁ କାବୁ କରିଥିଲା ପୋଲିସ। ଏବଂ ଯଦି କହିବା, ଇଏ ହେଉଛନ୍ତି ମନୋଜ ସାମଲ, ମନୋଜ ସାହୁ, ଯାହାଙ୍କର ଘର ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ, ଏବଂ ଇଏ ହେଉଛନ୍ତି ବିଶ୍ୱଜିତ ବାରିକ, ଯାହାର ଘର ଖୋର୍ଦ୍ଧା ଜିଲ୍ଲା କାଇପଦରରେ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଉଭୟ ନିକଟରେ ଛତ୍ରପୁର ଚମାଖଣ୍ଡି ଥାନା ଅନ୍ତର୍ଗତ ଏକ ପେଟ୍ରୋଲ ପମ୍ପ ଡକାୟତି ଘଟଣାରେ ସେମାନେ ସମ୍ପୃକ୍ତ ଥିବା ଯାହା ପୋଲିସ ସୂଚନା ଦେଇଛି, ଆଉ ସେମାନଙ୍କଠାରୁ ବର୍ତ୍ତମାନ ଗୁଳି ବାଜିବା ପରେ ସେମାନଙ୍କଠାରୁ ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା ସହିତ 2 ପିସ୍ତଲ, 4 ଜୀବନ୍ତ ଗୁଳି ଏବଂ ଗୋଟିଏ ସ୍ୱିଫ୍ଟ କାର୍ ମଧ୍ୟ ସେମାନଙ୍କଠାରୁ ପୋଲିସ ଜବତ କରିଛି। ତ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେହେତୁ 2 ଉଭୟ ପଡ଼ୋଶୀ ଜିଲ୍ଲା ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଏବଂ ଏମାନଙ୍କର ଗୋଟେ ଡକାୟତି ଗ୍ୟାଙ୍ଗ ଥିଲା, ଯାହାକି ଜାତୀୟ ରାଜପଥରେ ରାହାଜାନୀ ମଧ୍ୟ କରୁଥିଲେ, ଅନେକ ସଙ୍ଗୀନ ମାମଲା ମଧ୍ୟ ରହିଛି ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାରେ। ତ ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ଏମାନଙ୍କ ସହିତ ଆଉ ଏମାନଙ୍କ ଗ୍ୟାଙ୍ଗର ସଦସ୍ୟମାନେ କିଏ ସେମାନଙ୍କୁ ଧରିବା ପାଇଁ। ଆଉ ଯଦି କହିବେ, ଦୀର୍ଘ 2 ଧରି ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ୍ କ୍ଲିନ୍ କ୍ରାଇମ୍, ଯାହାକି ଅପରାଧୀକୁ ଏବଂ ଅପରାଧକୁ ଦମନ କରିବା ପାଇଁ ଉଭୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଚାଲିଥିବା ଏହି ମିଳିତ ଅପରେସନ୍ ରହି ହେଉଛି 53ନବ ଏନ୍କାଉଣ୍ଟର, ଯେଉଁଥିରେ କି 57 ଅପରାଧୀଙ୍କୁ ପୋଲିସ କାବୁ କରିବାରେ ସକ୍ଷମ ମଧ୍ୟ ହୋଇଛି। ଏହା ହେଉଛି ଦକ୍ଷିଣାଞ୍ଚଳ DIG ଆଶିଷ ସିଂଙ୍କର ନେତୃତ୍ୱରେ ଏହି ଯେଉଁ ଅପରେସନ୍ କ୍ଲିନ୍ କ୍ରାଇମ୍ ଚାଲିଛି, ଯେଉଁଥିରେ କି ଉଭୟ ବ୍ରହ୍ମପୁର SP ପିନାକ ମିଶ୍ର ଏବଂ ଗଞ୍ଜାମ SP ବ୍ରିଜେଶ ରାୟଙ୍କର ମଧ୍ୟ ବହୁତ ଭିତରେ ସହଯୋଗ ରହିଛି। ସମସ୍ତଙ୍କର ଭିତରେ ଗୋଟେ ମନୋଭାବ ରହିଛି, ଦୃଢ଼ ମନୋଭାବ ରହିଛି ଯେ ଅପରାଧକୁ ଦମନ କେମିତି ହେବ ଉଭୟ ପୋଲିସ ଜିଲ୍ଲାରେ। ତ ନିଶ୍ଚିତ ଭାବେ କିଛି ଦିନର ନିରବତା ପରେ ବର୍ତ୍ତମାନ ପୁଣି ଏନ୍କାଉଣ୍ଟର ଘଟିଛି। ବର୍ତ୍ତମାନ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ହୋଇଛି, ସାଧାରଣରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି। ଅବିନାଶ, ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଏମ୍କେସିଜି ମେଡିକାଲରୁ ଅଧିକ ଚିତ୍ର ଦେଖାଉଥିଲେ ଏବଂ ଦୁଇ ଅପରାଧୀ କିଭଳି ଭାବରେ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ତାକୁ ମଧ୍ୟ ସେ ଦେଖାଇଛନ୍ତି, ଏବଂ କିଭଳି ଭାବରେ ଅପରେସନ୍ କ୍ଲିନ୍ କ୍ରାଇମ୍ ଦିଗରେ ପୋଲିସ ଆଉ ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଏନ୍କାଉଣ୍ଟର ଘଟିଛି ତା ଉପରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ, କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଘଟଣାରେ ଅଭିଜିତଙ୍କ ଜାମିନ ନାମଞ୍ଜୁର କରିଛନ୍ତି କୋଣାର୍କ ଜେଏମ୍ଏଫ୍ସି। ତେବେ ନିମାପଡ଼ା ଉପକାରାଗାରକୁ ଆସନ୍ତା 5 ଯାଏଁ ତାଙ୍କୁ ପଠାଇ ଦିଆଯାଇଛି। କୋଣାର୍କ ପୋଲିସ ପଚରାଉଚରା ପାଇଁ 2 ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ଏହାପରେ ଆସନ୍ତାକାଲି ବିଚାର କରାଯିବ। କଡ଼ା ସୁରକ୍ଷା ଭିତରେ ନିମାପଡ଼ା ଉପକାରାଗାରକୁ ଅଭିଜିତଙ୍କୁ ନିଆଯାଇଛି। ସନ୍ଧ୍ୟା 7:30ରେ ଅଭିଜିତଙ୍କୁ ଜେଏମ୍ଏଫ୍ସିଙ୍କ ବାସଭବନରେ ହାଜର କରାଯାଇଥିବା ବେଳେ ଅଭିଜିତଙ୍କ ଓକିଲ ଏବଂ ସରକାରୀ ଓକିଲ ନିଜ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, କିନ୍ତୁ ବିଚାରପତି ରାତି 12:30ରେ ଅଭିଜିତଙ୍କ ଜାମିନ ନାମଞ୍ଜୁର କରିଥିଲେ। 2 ଥାନାରେ ମାମଲା ନେଇ ଅଭିଜିତଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ସେପ୍ଟେମ୍ବରରେ ନଭେମ୍ବର 2 ପୁଣି ଗୃହ କମିଟି ନିକଟରେ ଅଭିଜିତ ହାଜର ହେବାକୁ ଦିନ ଧାର୍ଯ୍ୟ ହୋଇଛି। କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଦୀର୍ଘ 2 ହେଲାଣି, ତେଣୁ
ଆମର ମଧ୍ୟ ଏଠି ରିଜଲ୍ୟୁସନ୍ ହେଇଛି ଯେ ଯେକୌଣସି ବାହାର ଓକିଲ ଆସିଲେ ମଧ୍ୟ ଆମେ ତାକୁ ବିରୋଧ କରିବୁ, ଷ୍ଟେଟ୍ ବାହାରୁ ଯିଏ ଓକିଲ ଆସିଲେ ମଧ୍ୟ ଆମେ ତାକୁ ବିରୋଧ କରିବୁ, କୌଣସି ମତେ ତାକୁ କାର୍ଯ୍ୟ କରାଇ ଦିଆଯିବ ନାହିଁ, ସେ ଆୟର ମଧ୍ୟ ଛାଡ଼ିକି ଯିଏ ବି ଆସୁ ଆମେ ତାକୁ ଏଠି କୌଣସି ମତେ କାର୍ଯ୍ୟ କରାଇ ଦେବୁ ନାହିଁ, ଏଇଟା ଆମର ଦୃଢ଼ ନିଷ୍ପତ୍ତି, ଯିଏ ବି ଆସୁ ତାକୁ ପ୍ରବଳ ବିରୋଧ କରାଯିବ। अभी आगे देखिए दो FIR हैं, दोनों FIR में बेल के लिए अप्लाई करना पड़ेगा। एक में आप जानते हैं कि एक बार रिजेक्शन हो चुका है तो उसका ऊपर कोर्ट में जाना पड़ेगा, सेशंस कोर्ट में। एंड जो दूसरा FIR है उसमें आई एम मेड अवेयर कि कोणार्क पुलिस को चार्ज रिमांड मिला गया है, तो वी विल हैव टू सी हाउ वी रिएक्ट टू दैट, वी विल हैव टू उसके लिए वी विल हैव टू अप्लाई इन पूरी। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଇଥିବା ଦୁର୍ନୀତି ଅଭିଯୋଗ ତଦନ୍ତରେ ଭିନ୍ନମୋଡ଼, ଉଚ୍ଚଶିକ୍ଷା ବିଭାଗ ନୁହେଁ ମାମଲାର ତଦନ୍ତ କରିବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଏଥିସହିତ 60 ଦିନ ଭିତରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହି ବହୁ କୋଟି ଟଙ୍କା ଦୁର୍ନୀତିର ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ପ୍ରଶାନ୍ତ କୁମାର ଦାସଙ୍କୁ କୁଳାଧିପତି ତଥା ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ, ତେବେ ଏହାର ତଦନ୍ତ ପାଇଁ ପ୍ରଶାନ୍ତ ଦାସ ଅନିଚ୍ଛା ପ୍ରକାଶ କରିବା ସହିତ ଲିଖିତ ଭାବରେ ଜଣାଇଥିଲେ, ଫଳରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ବ ତଦନ୍ତ ଅଧିକାରୀ କାହିଁକି ତଦନ୍ତ ପାଇଁ ଅନିଚ୍ଛା ପ୍ରକାଶ କଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ତଦନ୍ତ ପ୍ରକ୍ରିୟା ପରେ ଦୁର୍ନୀତିର ପର୍ଦ୍ଦାଫାସ ହେବ ବୋଲି ଅଭିଯୋଗକାରୀ ଛାତ୍ର ନେତା କହିଛନ୍ତି। କିଛି ବାହ୍ୟ ଚାପ ଥିବ ତେଣୁ ପିକେ ଦାସ କାହିଁକି ମନା କଲେ, ଆଉ ଆଗରୁ ବି ଖଲିକୋଟ କଲେଜକୁ ଆସିଥିଲେ କିନ୍ତୁ କିଛି ଫଳ ହେଲାନି। ଏବେ ଆପଣ ରେଭେନ୍ସାରେ ବି ଦେଖିଥିବେ ତଦନ୍ତ ହେଲା, ତାର କିଛି ରିପୋର୍ଟ ସର୍ବସମ୍ମୁଖରେ କିଛି ହେଲା ନାହିଁ, ତେଣୁ RDCଙ୍କୁ ଦିଆଯାଇଛି। ଆମେ ଭାବୁଛୁ କିଛି ସ୍ୱଚ୍ଛତା ହେବ ଏବଂ RDC ଠିକ୍ ରୂପେ ଆକୁ ତଦନ୍ତ କରିବେ ବୋଲି ଆଶା କରାଯାଉଛି। ଓଡ଼ିଶା ଲୋକସେବା ଆୟୋଗ ବା OPSC ବିରୋଧରେ ଦିନକୁ ଦିନ ବଢ଼ୁଛି ଅଭିଯୋଗର ଲମ୍ବା ତାଲିକା। ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ଆଣୁଛନ୍ତି ଅଭିଯୋଗ, ଯୋଗ୍ୟତା ଅନୁଯାୟୀ କରାଯାଉନାହିଁ ଚୟନ, ହେଉଛି ଅନିୟମିତତା। ଅଧ୍ୟାପକ ନିଯୁକ୍ତିରେ ବ୍ୟାପକ ଜାଲିଆତି ଅଭିଯୋଗ ଆଣି 2009-10 ଜଣେ ପ୍ରାର୍ଥୀ ଗୁରୁବାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି, ଘଟଣାର CBI ତଦନ୍ତ ଦାବି କରିଛନ୍ତି ସେ। ସେପଟେ ଭୀମସାର ମେଡିକାଲ କଲେଜ ଦନ୍ତ ବିଭାଗର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ନ୍ୟାୟ ପାଇଁ OPSC କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅନୁଗୁଳ ଜିଲ୍ଲାର ସୁଦର୍ଶନ ମହାରଣା କଟକରେ ଥିବା ଓଡ଼ିଶା ଲୋକସେବା ଆୟୋଗ OPSC କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଜାଲିଆତି କରି ତାଙ୍କୁ OPSC ପକ୍ଷରୁ ନିଯୁକ୍ତି ଦେଇନଥିବା ଅଭିଯୋଗ କରିଛନ୍ତି ସେ। 2009-10 ବିଜ୍ଞପ୍ତି ଆଧାରରେ କନିଷ୍ଠ ଅଧ୍ୟାପକ ପଦବୀ ପାଇଁ ଆବେଦନ କରିଥିଲେ ସୁଦର୍ଶନ। OPSC ଦ୍ୱାରା ଅନୁଷ୍ଠିତ ଲିଖିତ ଏବଂ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ହେଲେ ନିଯୁକ୍ତି ତାଲିକାରେ ତାଙ୍କର ନାଁ ନଥିଲା। ପରବର୍ତ୍ତୀ ସମୟରେ ସୂଚନା ଅଧିକାର ଆଇନ ବଳରେ ଜାଣିଲେ ଯେ ତ୍ରୁଟିପୂର୍ଣ୍ଣ ଖାତା ଦେଖା ହୋଇଛି, ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତେବେ OPSC କର୍ତ୍ତୃପକ୍ଷ କୋର୍ଟରେ ଭୁଲ ତଥ୍ୟ ଦାଖଲ କରିବାରୁ ତାଙ୍କ ଆବେଦନକୁ ଖାରଜ ହୋଇଗଲା ବୋଲି ଅଭିଯୋଗ କରିଛନ୍ତି ସୁଦର୍ଶନ। ଏବେ ସେ CBI ତଦନ୍ତ ଦାବି କରୁଛନ୍ତି। ମାନ୍ୟବର ବିଚାରପତିଙ୍କର କୌଣସି ଦୋଷ ନାହିଁ, ଏଠି ଦୋଷ ହେଉଛି OPSCର ଯେଉଁ ଜାଲିଆତି କରି ସଞ୍ଚକତା କରି ସେ ହାଇକୋର୍ଟକୁ ଖସି ଯାଇଛି ମିଛ କହିକି, ତାର ପ୍ରମାଣ ମୁଁ ଦେବା ପାଇଁ ଆଜି ଏଠି ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ବସିବା ପାଇଁ ସ୍ଥିର କରିଛି। ସେହିପରି ଭୀମସାର ମେଡିକାଲ କଲେଜ ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଡାକ୍ତର ଚୌବର୍ଗ ନାୟକ ବି ଜାଲିଆତିର ଶିକାର ହୋଇଛନ୍ତି। ନ୍ୟାୟ ପାଇଁ OPSC କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। 2 ପଦବୀ ପାଇଁ ହୋଇଥିଲା ପରୀକ୍ଷା, ଯେଉଁଥିରେ କୃତକାର୍ଯ୍ୟ ହୋଇଥିଲେ ଡକ୍ଟର ଚୌବର୍ଗଙ୍କ ସହ ଅନ୍ୟ ଜଣେ ପ୍ରାର୍ଥୀ। ଯୋଗ୍ୟତା ତାଲିକାରେ ଅନ୍ୟ ଡାକ୍ତର ଜଣଙ୍କ ଉପରେ ଥିବାରୁ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ ବୋଲି ଅଭିଯୋଗ କରିଛନ୍ତି ଚୌବର୍ଗ ନାୟକ। ଏହି ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବୋଲି ସେ କହିଛନ୍ତି। ସେପଟେ OPSC ପକ୍ଷରୁ କୁହାଯାଇଛି କି ସୁଦର୍ଶନଙ୍କ କ୍ଷେତ୍ରରେ କିଛି କରିହେବ ନାହିଁ। ସେହିପରି ଡାକ୍ତର ଚୌବର୍ଗଙ୍କ ଅଭିଯୋଗ ସମ୍ପର୍କିତ ତଥ୍ୟ ଏବେ ତାଙ୍କ ପାଖରେ ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ସଚିବ। ସାର୍, ମୁଁ ଏତେ ଦୌଡ଼ିଲା ପରେ OPSCର ତ ବିଶ୍ୱସନୀୟତା ଉପରେ ତ ପ୍ରଶ୍ନ ଉଠିଗଲାଣି ସାର୍, ଆଉ ବାରମ୍ବାର ଗଭର୍ଣ୍ଣମେଣ୍ଟ ବି ଚିଠି ଲେଖୁଛି ତାର ସବୁ ଡକ୍ୟୁମେଣ୍ଟ କ୍ୟାଣ୍ଡିଡେଟ୍କୁ ଦିଆଯାଉ, ଏଠି ଆସିଲେ କହିଲେ ନା ଏଠି ଆମେ ଆମ ଡକ୍ୟୁମେଣ୍ଟ ଦେଇପାରିବୁନି, ଆଉ ଏସବୁ ଜିନିଷ ଏଟା ଗଭର୍ଣ୍ଣମେଣ୍ଟ ଆଉ ଆମ ଭିତରେ କଥା, ଆପଣ ଥାର୍ଡ ପାର୍ଟି ଆମେ ଡିସ୍କ୍ଲୋଜ୍ କରିବୁନି। ଭର୍ଚୁଆଲି ଆମ ପାଖରେ ସେମିତି ଆଉ ଗ୍ରିଭାନ୍ସ ନାହିଁ, ଆଣ୍ଡ ଯେହେତୁ ସେଇଟା ହାୟର ଫର୍ମରେ ଅଲରେଡ଼ି ଡିସ୍ପୋଜ୍ ହୋଇଛି ଅନୁରାଲ ହାଇକୋର୍ଟଙ୍କ ଇଜଲେସ୍ରେ ଏବଂ ଇନଫର୍ମେସନ୍ କମିଶନ ଇଜଲେସ୍ରେ, ତେଣୁ ଆମର ସେମିତି କିଛି ବର୍ତ୍ତମାନ କିଛି କରିବା ପ୍ରାର୍ଥୀମାନଙ୍କର ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଏବେ OPSCର ଦକ୍ଷତା ଏବଂ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି।
କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେଦ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପୁଣି ଲଘୁଚାପ ଯୋଗୁଁ ଆସନ୍ତା 28 ତାରିଖରୁ ବର୍ଷା ହୋଇପାରେ। ଆସନ୍ତା 29 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା'ର ଆଖପାଖ ଉତ୍ତର ପଶ୍ଚିମ ଦିଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବା ଯୋଗୁଁ 29 ତାରିଖରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟି ହେବାର ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଗତ କିଛିଦିନ ହେଲା ପାଗ ଶୁଖିଲା ରହିଛି। लास्ट टाइम के साथ बारिश होने का संभावना है एंड उसका बाद थोड़ा डे फाइव में और भी रेनफॉल होने का संभावना है। कोस्टल एरिया में मेनली मेनी प्लेसेस बारिश होने का संभावना है 29th को, तो क्योंकि 29th का अराउंड एक वेस्ट सेंट्रल बे एडजॉइनिंग नॉर्थ वेस्ट बे में लघुचाप होने का संभावना है।